अनेक घटना देखा मिली अनेक रेकर्ड भांगुच्छे अनेक नुआ रेकर्ड भी ए क्रिएट हो तेज क्रिकेट हिस्ट्री में फर्स्ट टाइम देखा मिली कि टाइम डाउट आम तो आउट अनेक प्रकार जानचे कि टाइम डाउट बांग्लादेश और श्रीलंका मैच देखा मिली ଦେଖନ୍ତୁ ଆମର ଯେମିତି କ୍ରିକେଟରେ ଗୋଟେ ରୁଲ୍ ଅଛି ଯେ ଆପଣ ବ୍ୟାଟ୍ସମ୍ୟାନ୍ ଜଣେ ଆଉଟ୍ ହେଇକି ଗଲା ପରେ ସେ ବାଉଣ୍ଡ୍ରି ଲାଇନ୍ କ୍ରସ୍ କରିଥିଲେ ଏବଂ ତା ଭିତରେ ଗୋଟେ 3 ମିନିଟ୍ ଭିତରେ ନେକ୍ସଟ ବ୍ୟାଟ୍ସମ୍ୟାନ୍ ବଲ୍ ଫେସ୍ କରିବା ଉଚିତ ଏବଂ ଏଇ ଟାଇମ୍ ଆଉଟ୍ ହେଉଛି ଯେମିତି ଆମର 10 ପ୍ରକାର ଆଉଟ୍ ଅଛି କ୍ରିକେଟରେ ତା ଭିତରୁ ଏଇଟା ଅନ୍ୟତମ ସୋ ଏଇ ଟାଇମ୍ ଆଉଟ୍ଟା ଜେନେରାଲି କୌଣସି ଭଲ ଲେବୁଲ୍ ଅଫ୍ କ୍ରିକେଟରେ କୌଣସି ପ୍ଲେୟାର୍ ହୁଅନ୍ତିନି କାହିଁକିନା ସେମାନେ ରେଡି ହେଇକି ଥାଆନ୍ତି ଏବଂ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଆଉଟ୍ ହୁଅନ୍ତି ଇମିଡିଏଟ୍ଲି ସେମାନେ ଇନ୍ କରିଯାଆନ୍ତି କିନ୍ତୁ ଯାହା ମୁଁ ରିପୋର୍ଟରୁ ଦେଖିଲି ଯେ ସେ ତାଙ୍କର ହେଲମେଟ୍ର କ'ଣ ଗୋଟେ ସଜାଡ଼ୁଥିଲେ କିମ୍ବା ହେଲମେଟ୍କୁ ଇଏ ଠିକ୍ସେ ଫିକ୍ସ କରିପାରୁନଥିଲେ ସେଥିଲାଗି ତାଙ୍କୁ ଟିକେ ଟାଇମ୍ ଲାଗିଲା ଯଦି ଆଞ୍ଜେଲୋ ମ୍ୟାଥ୍ୟୁସ୍ ଅପିଲ୍ କଲେ କି ତାଙ୍କର ପ୍ରୋବ୍ଲେମ୍ ଥିଲା ହେଲମେଟ୍ରେ ତ ଏଇଟା କନ୍ସିଡରେବଲ୍ କି ନାହିଁ ହେଇପାରିଥାନ୍ତା ନା ନାହିଁ ଏଗୁଡ଼ା ଜମା କନ୍ସିଡରେଟ୍ କରାଯାଏନି କାହିଁକିନା ଟାଇମ୍ ଆଉଟ୍ ଗୋଟେ ଜିନିଷ ଆପଣଙ୍କୁ ଯେତେବେଳେ 3 ମିନିଟ୍ ଟାଇମ୍ ଦିଆହଉଛି ଏବଂ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଆଉଟ୍ ହେଇକି ଯାଉଛନ୍ତି ବାଉଣ୍ଡ୍ରି ଲାଇନ୍ ବାହାରକୁ ଏବଂ ତା ଭିତରେ ଜଣେ ଗୋଟେ ପ୍ଲେୟାର ଆସିପାରୁନି ଦ୍ୟାଟ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଦେନ୍ ଏଇଟା କୌଣସି ଲେଭେଲ୍ ଅଫ୍ କ୍ରିକେଟରେ ବି କନସିଡର କରାଯାଏନି କାହିଁକିନା ଟାଇମ୍ ଆଉଟ୍ଟା ଗୋଟେ ଡିସିପ୍ଲିନ୍ ଆଣ୍ଡ ମୂଳ ମନ୍ତ୍ର ହଉଛି ଏଇଟା ଯେ ଆପଣ କେତେ ମାନେ ଆକ୍ଟିଭ୍ ଅଛନ୍ତି ଏବଂ ଗୋଟେ ଆପଣ ୱାର୍ଲଡ କପ୍ ଖେଳୁଛନ୍ତି ଦ୍ୟାଟ୍ ବି ମାନେ ଦେଖନ୍ତୁ ମାନେ ଏତେ ଶ୍ରୀଲଙ୍କାର ପରଫର୍ମାନ୍ସ ମଧ୍ୟ ଆମେ ଦେଖୁଛେ ଯେ ୱାର୍ଲଡ କପ୍ରେ ସେତେ ବି ଖାସ୍ ନାହିଁ ଯଦି ଆମେ କହିବା ଏବଂ ଆଞ୍ଜେଲୋ ମ୍ୟାଥ୍ୟୁସ୍ ତ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ତ ସେ ତ ଏଇ ରୁଲ୍ ବିଷୟରେ ନିହାତି ଭାବରେ ଅବଗତ ଥିବେ ତ ଏମିତି ଭୁଲ କେମିତି ହେଲା ଦେଖନ୍ତୁ ଗୋଟେ ଅନକନସିୟସ୍ ମାନେ ମାଇଣ୍ଡରେ ଯେମିତି ସେ ଭାବିଥିବେ ଯେ ମୁଁ ପହଞ୍ଚିଯିବି କିମ୍ବା ବାଉଣ୍ଡ୍ରିରେ କ୍ରସ୍ କରିଯିବି ଏବଂ ଆପଣ ସେ ବାଉଣ୍ଡ୍ରି ଲାଇନ୍ ଭିତରକୁ ଆସିଲା ପରେ ବି ହେଲମେଟ୍ ମଗେଇ ପାରିଥାନ୍ତେ କିମ୍ବା କହିପାରିଥାନ୍ତେ ଅମ୍ପାୟାରଙ୍କୁ ରିକ୍ୱେଷ୍ଟ କରିକି ବଟ୍ ଫର୍ଷ୍ଟ ୟୁ ଏଣ୍ଟର ଇନସାଇଡ୍ ଦ ବାଉଣ୍ଡ୍ରି ଲାଇନ୍ ୱିଦିନ୍ ଦ ଟାଇମ୍ ସେଇଟା ହେଉଛି ରୁଲ୍ ଯେ ଆପଣ ଆସିଗଲା ପରେ ଅମ୍ପାୟାରଙ୍କୁ ରିକ୍ୱେଷ୍ଟ କରିବେ ଯେ ମୁଁ ଯେଉଁ ଇକ୍ୱିପମେଣ୍ଟଟା ଆଣିଛି ସେଇଟା ଠିକ୍ ନାହିଁ ମୋତେ ଆଉ ଗୋଟେ ଦିଆଯାଉ ତ ସେଇଟା ଅମ୍ପାୟାରଙ୍କୁ ରିକ୍ୱେଷ୍ଟ କରିକି କରିପାରିଥାନ୍ତେ ଭାବିଥିବେ ଯେ ମୁଁ ସତ୍ୟରଞ୍ଜନ ବାବୁ ଗୋଟିଏ କଥା ଏତେ ଏଇଠି ଶକିବୁଲ ହାସନ ତାଙ୍କର ସ୍ପୋର୍ଟସମ୍ୟାନସିପ୍ ଦେଖାଇ ପାରିଥାନ୍ତେ କାରଣ ଇଏ ଗୋଟେ ନକ୍ଆଉଟ୍ ମ୍ୟାଚ୍ ନୁହଁ କି ଅନ୍ୟ କୌଣସି ମ୍ୟାଚ୍ ନୁହଁ ସେ ଯଦି ତାଙ୍କ ଅପିଲ୍କୁ ପ୍ରତ୍ୟାହାର କରିପାରିଥାନ୍ତେ ତେବେ ଆଞ୍ଜେଲୋ ମ୍ୟାଥ୍ୟୁସ୍ ହୁଏତ ଆଉଟ୍ ହେଇ ନଥାନ୍ତେ ତ ଏଇଠି ଲ୍ୟାକ୍ ଅଫ୍ ସ୍ପୋର୍ଟସମ୍ୟାନସିପ୍ ଦେଖାଯାଇ ପାରିବ କି ଶକିବୁଲ ହାସନକୁ କାରଣ ଟ୍ରୋଲ୍ କରାଯାଉଛି ସୋସିଆଲ ମିଡ଼ିଆରେ ନାଇଁ ଦେଖନ୍ତୁ ସେ ତାଙ୍କ ରୋଲ୍ ହିସାବରେ 10 ପ୍ରକାର ଯୋଉ ଆଉଟ୍ ଅଛି ତା ଭିତରେ ଟାଇମ୍ ଆଉଟ୍ ଗୋଟିଏ ପ୍ରୋଭିଜନ୍ ଅଛି ଆପଣ ଟାଇମ୍ ଆଉଟ୍ ଆପଣ ଆଭେଲ୍ କରିପାରିବ ଅପିଲ୍ କରିପାରିବ ଅମ୍ପେୟାରକୁ ଯେ ଗୋଟେ ବ୍ୟାଟ୍ସମ୍ୟାନ୍ ଆସିନି ବୋଲି ସେଠି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଦେଖେଇବାର କୌଣସି କାରଣ ନାହିଁ କାହିଁକିନା ମୁଁ ଏଇଠି ଡିପେଣ୍ଡ କରିବି ଯେତେବେଳେ ଆପଣ ଗୋଟେ ଏତେ ବଡ଼ ଲେଭେଲ୍ ଅଫ୍ କ୍ରିକେଟ୍ ଖେଳୁଛନ୍ତି ନିଜର ଗୋଟେ ସମୟ ଜ୍ଞାନ ରହିବା ଦରକାର ଯେ ମୁଁ ଏଇ ଟାଇମ୍ ଆଉଟ୍ ବି ଗୋଟେ ଅଛି ଯେଉଁଟାକି ଏଇ ସମୟ ଭିତରେ ଯଦି ନ ଯାଉଛି ତାହେଲେ ନିଶ୍ଚିତ ଭାବେ ଏଇଟାକୁ ଗୋଟେ ଆଉଟ୍ ଡିକ୍ଲେୟାର କରିଦେବେ ଆପଣ ଦେଖନ୍ତୁ ହିଟିଂ ଦ ବଲ୍ ଟ୍ୱାଇସ୍ ଯଦି ଦୁଇଥର ବ୍ୟାଟ୍ରେ ବି ବାଜି ଯାଉଛି ଆପଣ ଅପିଲ୍ କଲେ ବି ଇଣ୍ଟେନ୍ସନାଲି ଯଦି ବଜିଛନ୍ତି ଆପଣ ତାହେଲେ ସେଇଟା ବି ଆଉଟ୍ ଡିକ୍ଲେୟାର ହେଉଛି ହ୍ୟାଣ୍ଡଲିଂ ଦ ବଲ୍ ଆପଣ ଦେଖିଥିବେ ଗୋଟେ ମ୍ୟାଚ୍ରେ ଆମର ଜଣେ ପୁରୁଣା ପ୍ଲେୟାର ସେମିତି ହ୍ୟାଣ୍ଡଲିଂ ଦ ବଲ୍ ୱିକେଟ୍କୁ ବଲ୍ ଯାଉଥିଲା ଗ୍ଲୋଭ୍ ସେ ଧରିଦେଲେ ସୋ ଦ୍ୟାଟ୍ ଇଜ୍ ହ୍ୟାଣ୍ଡଲିଂ ଦ ବଲ୍ ଆପଣ ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ସେଇଟା ଆଉ ଗୋଟେ ପ୍ରକାର ଆଉଟ୍ ଏଇ ଆଉଟ୍ ଗୁଡ଼ା ଆମେ କେବେ ଦେଖିନେ ଅବଷ୍ଟ୍ରକ୍ଟିଂ ଦ ଫିଲ୍ଡ ମାନେ ଯେତେବେଳେ ଆପଣ ରନ୍ ନେଉଛନ୍ତି କିମ୍ବା ଆପଣ ବୋଲର ଆପଣଙ୍କୁ ଅବଷ୍ଟ୍ରକ୍ଟ କଲା କିମ୍ବା ଆପଣ ବ୍ୟାଟ୍ସମ୍ୟାନ୍ ଆସିକି ଆପଣଙ୍କ ଆଗରେ ବ୍ୟାଟ୍ ଇଏ କଲା ସେଇଟା ବି ଗୋଟେ ରୁଲ୍ ଏଇସବୁ ରୁଲ୍ ଗୁଡା ଆପଣଙ୍କର ଅଛି 10 ପ୍ରକାର ଆଉଟ୍ ଅଛି ତା ଭିତରେ ସେ ଶକିବୁଲ ହାସନ ଅପିଲ୍ କରୁଛନ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏଇଠି ଦେଖିବାର କିଛି ଇଏ ନାହିଁ କ'ଣ ପାଇଁ ଦେଖେଇବେ ଆପଣ ଗୋଟେ ୱାର୍ଲଡ କ୍ଲାସ୍ ଲେବୁଲ୍ ଯେତେବେଳେ ମ୍ୟାଚ୍ ଖେଳୁଛନ୍ତି ଏସବୁ ଜିନିଷ କନ୍ସିଡରେବୁଲ୍ ନୁହେଁ ସେ ଶତପଥି ଯେ ଆପଣ କହୁଛନ୍ତି ନାହିଁ ମ୍ୟାଡମ୍ ଜମା କିଛି କରିହେବନି ବିକଜ୍ ଡିସିପ୍ଲିନ୍ ଇଜ୍ ଫାଷ୍ଟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ